ଆଜି କ'ଣ ଏଇଠି ବସୁଛୁ ଆଉ ଥରେ ଏକା? ଏ କାଗଜ ଡଙ୍ଗା କ'ଣ? ପିଲାଦିନ କଥା ମନେ ପଡ଼ିଗଲା କି? ନିଜର ସବୁ ସ୍ୱପ୍ନକୁ କାଗଜ ଡଙ୍ଗା କରି ଭସେଇ ଦେଇଛି ଆଉ ଅପେକ୍ଷା କରିଛି କେତେବେଳେ ସିଏ ତାର ସବୁ ସତ୍ତା ହରେଇଦବ। କାହିଁକି ରେ? ସେବେ ସିନା କିଛି ରାହା ନଥିଲା, ଆଉ ଏବେ ତୁ ତ ନିଜେ ରୋଜଗାର କରୁଛୁ। ତ ଏବେ ସ୍ୱପ୍ନକୁ ବୁଡେଇବାର ନାହିଁ, ଉଡେଇବାର ଦେଖ। ରୋଜଗାର, ରୋଜଗାର କରୁଛି, ତୁ ବି ତ କରୁଛୁ। ଆଉ ଏ ସ୍ୱପ୍ନର କିଣା ବିକା ସହର ଭିତରେ ତୁ ତୋ ସ୍ୱପ୍ନକୁ କେତେ ସାକାର କରିପାରୁଛୁ? କ'ଣ କ'ଣ କିଣିଛୁ ତୁ? ସେ ସ୍ୱପ୍ନର କିଣା ବିକା ସହରରେ ମୁଁ ବି ଗୋଟେ ସୌଦାଗର, ସେଟା ପୁଣି ଦିଗହରା। ଆଉ ନୌକା ରୂପରେ ଖାଲି ଚାକିରିଟେ ଅଛି, ତାର ବି କିଛି ଥଳକୂଳ ନାହିଁ। କେତେବେଳେ ଯେ ବୁଡ଼ିଯିବ କିଏ ଜାଣିଛି। ସେ ଗୋଟେ ସାହସ ଥିଲେ ନା ଛାତିରେ ପୁରା 100 ସିଂହର ବଳ, ଅକାତ ସମୁଦ୍ର ବି ଆଞ୍ଜୁଳାଏ ପାଣି ଭଳି ଲାଗେ। ହେଲେ ମୁଁ ଏବେ ସେ ଅକାତ ସମୁଦ୍ର ମଝିରେ ପାଠ ପଢ଼ା ପାଇଁ ବାପା କରିଥିବା ଲୋନ୍, ସୀମାର ବାହାଘର, ଆଉ ସହରରେ କାହା ଘରେ କେତେ ଦିନ ରହିବୁ, କେତେ ଦିନ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହବୁ। ନିଜର ବୋଲି ଗୋଟେ କୁଡ଼ିଆ ବି କରିବାର ଅଛି, ପୁଣି ଭବିଷ୍ୟତ। ଗୋଟେ କଥା ଜାଣିଛୁ, ଆମର ମଧ୍ୟବିତ୍ତ ପରିବାରରେ ସ୍ୱପ୍ନ ଦେଖିବା ପାଇଁ ହେଲେ ରାତି ସରେନି। ଏ ଦୁଃଖର ରାତି ବହୁତ ଲମ୍ବା, କିନ୍ତୁ ସ୍ୱପ୍ନକୁ ପୁରା କରୁ କରୁ ଜୀବନ ସରିଯାଏ। ହେଲେ ଆମେ ସେମିତି କରିବାନି। ଯଦି ସ୍ୱପ୍ନ ଆମେ ଦେଖିଛେ ଆଉ ଏବେ ଦେଖିଛେ, ତ ତାକୁ ପୂରଣ ଏବେ ହିଁ କରିବା। ଆଉ ଏ ସ୍ୱପ୍ନ ପାଇଁ ବର୍ତ୍ତମାନକୁ ଯେମିତି ଖରାପ ନ କରିଦେବା। କିଏ ଜାଣିଛି କାଲି କ'ଣ ହବ?